ଶ୍ରୀକୃଷ୍ଣଙ୍କ ଠାରେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ମୁଁ ଏକ କବିତା ଲେଖିଛି। କବିତାଟିର ଶୀର୍ଷକ ହେଲା ଶ୍ରୀକୃଷ୍ଣଙ୍କର ପାଦପଦ୍ମେ। ଭରିଛି କାହ୍ନାଙ୍କ ଠାରେ କରୁଣା ଓ ଦୟା, ତେଣୁ ତାଙ୍କୁ ଡକାଯାଏ ହେ କୃଷ୍ଣ କହ୍ନୈୟା। ତାଙ୍କର ଜୀବନ ଥିଲେ ରାଧା ଆଉ ରୁକ୍ମିଣୀ, ଗୋପୀଙ୍କର ମନ କିଣି ହୃଦୟକୁ ଦେଲେ ଜିଣି। ଜନ୍ମରୁ ମୃତ୍ୟୁ ଯାଏଁ କଷ୍ଟ କରିଛ ସହନ, କଂସ ପରି ପାପୀଙ୍କୁ କଲ ତୁମେ ନିଧନ। ଅର୍ଜୁନକୁ ଦେଖାଇଲ ବିଶ୍ୱରୂପ ଦର୍ଶନ, ତୁମ ଗୀତା ପାଠ କରି ପ୍ରାପ୍ତ କରୁ ଆତ୍ମଜ୍ଞାନ। ମାୟା ମୋହ ସଂସାରରେ ତୁମେ ମୋର ନିଜର, ମୋର କାର୍ଯ୍ୟକଳାପକୁ ସଦା ରଖ ନଜର। ତୁମ୍ଭଙ୍କୁ ସ୍ମରିଲେ ମୋତେ ଆସେ ନାହିଁ ଡର ଭୟ, ନିର୍ଦ୍ଦୟ ନ ହୋଇ ତୁମେ ଦେଉଥିବ ଆଶ୍ରୟ। ତୁମ ଆଉ ମୋ ମଧ୍ୟେ ନ ରହୁ ଅନ୍ତରାୟ, କେମିତି ତୁମକୁ ପାଇବି କହିଦିଅ ଉପାୟ। ଜନ୍ମ ମୃତ୍ୟୁ ସମୟକୁ କର ତୁମେ ନିର୍ଦ୍ଧାରଣ, କର୍ମ ଅନୁଯାୟୀ ଫଳ ତୁମେ କର ନିରୂପଣ। କୃଷ୍ଣ ଥିଲେ ନନ୍ଦଲାଲା, ବ୍ରିଜବାଲା ଗୋପାଲା, ତାଙ୍କୁ ଦେଖିବାକୁ ଗୋପୀ ହେଉଥିଲେ ଠେଲାପେଲା। ଗାଈମାନେ ଶୁଣୁଥିଲେ ତୁମ ମିଠା ବଂଶୀ ସ୍ୱର, ମୁରଲୀର ସ୍ୱର କରେ ରାଧାଙ୍କୁ ବିଭୋର। ତୁମ ବିନା ଏ ଜୀବନ ଅସମ୍ପୂର୍ଣ୍ଣ ଅଧୁରା, ନିରନ୍ତର ଭକ୍ତି କଲେ ଦେବ ତୁମେ ନିଶ୍ଚେ ଧରା। ହେ ଗୋବିନ୍ଦ ତୁମ ବିଷୟରେ ଲେଖି ଲଭିଲି ସନ୍ତୋଷ ଆନନ୍ଦ, ଦୂର କର ମନୁ ସଂଶୟ ଦ୍ୱନ୍ଦ, ବୁଝିପାର ଆମ ଭଲ ଆଉ ମନ୍ଦ। ଧନ୍ୟବାଦ।